ଜୟ ଜଗନ୍ନାଥ। ଆଜି ମୁଁ କିଛି ଗୋଟେ ମାନେ ଭାତ ଫାତ ବଳିଥିଲା, ତ ମୁଁ ଭାବିଲି କିଛି ଗୋଟେ ବନେଇଦେବା। ତ ଅରୁଆ ଭାତ ଟିକେ ବଳିଥିଲା, ତ ମୁଁ ତା ଦେହରେ ଟିକେ ଏମିତି କିଛି ଘାଣ୍ଟି ଘୁଣ୍ଟି କରିଦେଲି। ଫାଷ୍ଟ ଜିରା ଟିକେ ପକେଇଦେଲି, ଅଦା, କଞ୍ଚା ଲଙ୍କା ସବୁ ପକେଇ ଟିକେ ଭାଜିଦେଲି। ତାପରେ ଟିକେ ବନ୍ଧାକୋବିକି ପକେଇଦେଲି, ତାକୁ ଭଲସେ ଭାଜିଦେଲି। ଦେଖନ୍ତୁ, ଏମିତି କିଛି ଯଦି ଭାତ ଆପଣଙ୍କ ଟିକେ କିଛି ବଳି ଯାଉଛି, ଆପଣ ନ ଫୋପାଡ଼ିକି ଏମିତି ବନେଇ ପାରିବେ। ତ ସାଧା, ସିମ୍ପଲ୍, ହେଲ୍ଦି, ନା ତେଲ ମସଲା ପଡ଼ିବ ନାହିଁ କିଛି। ଏମିତି ଟିକେ ଆଳୁ ଭାଜି ଦେଇକି ରଖିଦେଇଥିବେ, ଆଳୁ ସିଝେଇକି ଭାଜିକି ରଖିଦେବେ, ସୋୟାବିନ୍କୁ ସିଝେଇକି ଭାଜିକି ରଖିଦେଇଥିବେ, ସବୁ ଭଜା ଭଜି ଟିକେ କରିକି ରଖିଦେଇଥିବେ। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଦେବେ, ତାପରେ କରି ପାଉଡ଼ର ଟିକେ ପକାଇଦେବେ, ତାପରେ କୋରିଆଣ୍ଡର ପାଉଡ଼ର ଟିକେ ପକାଇଦେବେ। ସବୁ ଯେତିକି ଯାବତୀୟ ମସଲା ମସଲି ଯାହା ଥିବ ଘରେ ପକାଇଦେବେ। ତାପରେ ଭାତ ଆପଣଙ୍କ ଯେଉଁ ବଳିଥିବ ତାକୁ ପକାଇଦେବେ, ହେଇଗଲା ବାସ୍। ତାପରେ ଟିକେ ଗୋଲମରିଚ ପକାଇଦେବେ, ଲୁଣ, ହଳଦୀ ଟିକେ ଯାହା ପକାଇବା କଥା ପକାଇ